ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ଆଜିର ନୋଟିଫିକେସନ୍ଟି ରହିଛି ମହାରାଷ୍ଟ୍ର ମେଟ୍ରୋ ରେଳ ନିଗମ ତରଫରୁ ନିଯୁକ୍ତିଟି ରହିଛି। ଆପଣଙ୍କର ଟୋଟାଲ ଉପରେ ନମ୍ବର ଅଫ୍ ଭେକେନ୍ସି ରହିଛି 139 ଏବଂ 18+ ଏଜ୍ ଷ୍ଟୁଡେଣ୍ଟମାନେ ଏହି ପଦବୀରେ ଆବେଦନ କରିପାରିବେ। ତ ଆସନ୍ତୁ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଭେକେନ୍ସି ନେମ୍ ରହିଛି ମହାରାଷ୍ଟ୍ର ମେଟ୍ରୋ ରେଲ୍ କର୍ପୋରେସନ୍ ଲିମିଟେଡ୍। ଆପଣଙ୍କର ଏଥିରେ ଯେଉଁ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିବେ, ଜେନେରାଲ୍ ଏବଂ OBC ଏବଂ EW ଷ୍ଟୁଡେଣ୍ଟମାନଙ୍କର ଆପ୍ଲିକେସନ୍ ଫି 400 ରହିଥିବା ବେଳେ SC ST ଅଲ୍ ଓମେନ୍ ଷ୍ଟୁଡେଣ୍ଟମାନଙ୍କର 150 ଆପ୍ଲିକେସନ୍ ଫି ରହିଛି। ଯେଉଁ ଆପଣ ଆପ୍ଲିକେସନ୍ ଫିଟି ଦେବେ ଅନ୍ଲାଇନ୍ ମାଧ୍ୟମରେ ଦେବେ, ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଦେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ କହିବା, ତାହେଲେ ଦେଖନ୍ତୁ ଆପଣଙ୍କର ଆରମ୍ଭ ହେବ ଅନ୍ଲାଇନ୍ ଡେଟ୍ଟି 14 ଡିସେମ୍ବର 2020 ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ଅନ୍ଲାଇନ୍ ରହିବ 21 ଜାନୁଆରୀ 2021 ପର୍ଯ୍ୟନ୍ତ ଆପଣ ଅନ୍ଲାଇନ୍ କରିପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିଛି, ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 25 ଏବଂ 28 ବର୍ଷ ଯାଏଁ। କିଛିଟା ପୋଷ୍ଟରେ 25 ରହିଛି, କିଛିଟା ପୋଷ୍ଟରେ 28 ବର୍ଷ ରହିଛି। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC ST ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏଇ ସାଇଟ୍ରେ ଯେଉଁ ପେଜ୍ ଦେଖୁଛନ୍ତି, ସେଇ ପେଜ୍ର ସ୍କ୍ରିନ୍ସଟ୍ ନେଇ ଯାଆନ୍ତୁ, ସେଇ ପେଜ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ତ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଆପଣ ଡିଫରେନ୍ସ କ୍ୟାଟେଗୋରିର ଡିଫରେନ୍ସ ପୋଷ୍ଟ ରହିଛି ଏବଂ ଡିଫରେନ୍ସ କ୍ୱାଲିଫିକେସନ୍ ରହିଛି। ଯଦି ଆପଣ ITI କରିଥିବେ, ଡିପ୍ଲୋମା କରିଥିବେ ବା ଡିଗ୍ରୀ କରିଥିବେ, ତାହେଲେ ଆପଣ ଏହିସବୁ ଭେକେନ୍ସିରେ ଆବେଦନ କରିପାରିବେ। ତ ଯେଉଁ ଷ୍ଟୁଡେଣ୍ଟମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପ୍ସନ୍ରେ ତାଙ୍କୁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ ଭିଜିଟ୍ କରିବେ। ତାପରେ ଆପଣ ଫୁଲ୍ ଡିଟେଲ୍ସ ଦେଖିବେ, ସିଲାବସ୍ ଦେଖିବେ, ନୋଟିଫିକେସନ୍ ଦେଖିବେ, ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିବେ, ସମସ୍ତ ଡାଉଟ୍ କ୍ଲିୟର୍ କରିବେ, ତାପରେ ଅପେକ୍ଷା କରିବେ 14 ଡିସେମ୍ବର। ଯଦି ଆପଣ ଏହି ଜବ୍ ପାଇଁ ଏଲିଜିବୁଲ୍, ତାହେଲେ ଅନ୍ଲାଇନ୍ ଆବେଦନ କରିବା ପାଇଁ ଭୁଲିବେ ନାହିଁ।